ଜୟ ଜଗନ୍ନାଥ। ଆଜି ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି। ଯେମିତି କୁହନ୍ତି ନା କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଏଇ କଥାଟି ଉପରେ ଯେଉଁମାନଙ୍କର ବିଶ୍ୱାସ ନାହିଁ ଆଉ ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ଏ କାହାଣୀଟି ମନ ଧ୍ୟାନ ଦେଇ ଶୁଣିବେ ଆଉ ଶେଷରେ ଆପଣମାନେ ବୁଝିପାରିବେ କି ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବିଷ୍ଣୁପୁର ବୋଲି ଗୋଟେ ଗ୍ରାମ ଥିଲା, ଯେଉଁଠି ଜଣେ ରାଜା ଥିଲେ। ରାଜା ଥିଲେ ଆଉ ସେ ରାଜ୍ୟରେ ଯେଉଁ ରାଜା ଥିଲେ, ସେ ରାଜା ବହୁତ କ୍ରୂର ଥିଲେ। କିନ୍ତୁ ସେ କେବେ ବି ପ୍ରଜାମାନଙ୍କୁ ଜଣେଇବାକୁ ଦେଉନଥିଲେ, ଜାଣିବାକୁ ଦେଉନଥିଲେ କି ମୁଁ ଏମିତି ଗୋଟେ କ୍ରୂର ରାଜା ବୋଲି। କିନ୍ତୁ ସେ ମଝିରେ ମଝିରେ ପରୀକ୍ଷା ନେଉଥିଲେ କି ପ୍ରଜାଙ୍କ ଭିତରେ ଏମିତି କିଏ ଅଛି କି, କି ତାଙ୍କଠାରୁ କିଏ ଶକ୍ତିଶାଳୀ ଅଛି ବୋଲି। କାହିଁକିନା ରାଜା ନିଜକୁ ବହୁତ ଶକ୍ତିଶାଳୀ ମନେ କରୁଥିଲେ। ରାଜାକୁ ଆଦୌ ପସନ୍ଦ ନଥିଲା କି ତାଙ୍କଠାରୁ ଅଧିକ କେହି ଶକ୍ତିଶାଳୀ ତାଙ୍କ ପ୍ରଜାମାନେ ହୁଅନ୍ତୁ। ତ ସେଥିପାଇଁକା ସେ ବେଳେବେଳେ ଶକ୍ତିର ପରୀକ୍ଷା ବି କରୁଥିଲେ ଆଉ ସେ ସବୁବେଳେ ନଜର ରଖୁଥିଲେ। ତ ଏମିତି ରାଜ୍ୟରେ କିଛି ଯୁବକ ଥିଲେ। ତ ରାଜା ଶୁଣିବାକୁ ପାଇଲେ କି ସେମାନଙ୍କ ଯେଉଁ ସେଇ ଯୁବକମାନଙ୍କ ଭିତରୁ କେହି ଜଣେ ଯୁବକ ଅଛି, ଯିଏକି ବହୁତ ଶକ୍ତିଶାଳୀ। ଆଉ ରାଜାଙ୍କୁ ଏହା ଶୁଣି ଆଦୌ ଭଲ ଲାଗିନଥିଲା। ତ ରାଜା ଭାବିଥିଲେ କି ସେ ଯୁବକ କେମିତି ବି ହେଲେ ରାଜ୍ୟରୁ ଦୂର କରିବା ପାଇଁକା କିମ୍ବା କୌଣସି ପରୀକ୍ଷା ତା ଦ୍ୱାରା କରାଇ ତାକୁ ଦଣ୍ଡିତ କରିବା ପାଇଁକା। ତ ସେଥିପାଇଁକା ରାଜା ମନେ ମନେ କିଛି ସ୍ଥିର କଲେ। ତ ଏମିତି କିଛି ଦିନ ଗଲା ପରେ ରାଜା ରାଜ୍ୟରେ ଗୋଟେ ଦୌଡ଼ ପ୍ରତିଯୋଗିତା ଆୟୋଜନ କଲେ। ତ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବାରେ କିଛି ସମୟ ଥିଲା, ତା ପୂର୍ବରୁ ସେ କିଛି ଯୁବକ ସେଥିରେ ନାମାଙ୍କିତ କଲେ କି ଆମେ ଦୌଡ଼ିବାକୁ ଚାହୁଁଛୁ। ତ ଜଣେ ଯୁବକ ବହୁତ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ। ସେ ଭାବୁଥିଲେ କି ମୁଁ କେତେ ମେହନତ କରୁଛି, କେତେ ଦୌଡ଼ୁଛି, ହେଲେ ଈଶ୍ୱର ମୋର କୌଣସି ପ୍ରକାର ଡାକ ଶୁଣୁନାହାନ୍ତି, କିନ୍ତୁ ମୁଁ ସବୁବେଳେ ହାରିଯାଉଛି। ତ ଆଜି ମୋତେ ଈଶ୍ୱର ନିଶ୍ଚିନ୍ତ ଭାବରେ ଜିତେଇବେ ପ୍ରତିଯୋଗିତା, ଆଉ ମୁଁ ଜିତିଗଲା ପରେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ କରିବି। କିନ୍ତୁ ସିଏ ଜାଣିନଥାଏ ଯେ ରାଜା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ମଣିଷଟାକୁ ମୃତ୍ୟୁଦଣ୍ଡ କିମ୍ବା ଦେଶରୁ ବହିଷ୍କାର କରିବେ। କିନ୍ତୁ ସେ ପ୍ରଜା ଜଣକ ଭାବୁଥାଏ କି ମୁଁ ଜିତିଲା ପରେ ନିଶ୍ଚିନ୍ତ ଭାବରେ ନିଜକୁ ପ୍ରମାଣିତ କରିପାରିବି। ସେଥିପାଇଁକା ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାଏ। କିନ୍ତୁ ଏଥି ଏହିସବୁ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଭିତରେ ପ୍ରତିଯୋଗିତା ଆରମ୍ଭ ହେଲା। ତ ଯେହେତୁ ସେ ପ୍ରଜା ଜଣକ ଈଶ୍ୱରଙ୍କର ବହୁତ ବିଶ୍ୱାସ ଥିଲା, ସେ ଭଗବାନଙ୍କୁ ପ୍ରାର୍ଥନା କରି ନିଜର ଦୌଡ଼ା ଆରମ୍ଭ କଲା। ତ ତାଙ୍କ ଆଗରେ ବହୁତ ଜଣ ଦୌଡ଼ୁଥାନ୍ତି। କିଛି ଯୁବକ ଥାନ୍ତି ଯେଉଁମାନେ ବି ଦୌଡ଼ୁଥାନ୍ତି, ତାଙ୍କ ପଛରେ ବି କିଛି ଜଣ ଯୁବକ ଥାନ୍ତି। ଏମିତି ଦୌଡ଼ି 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 ଦୌଡ଼ିବା ମଧ୍ୟରେ ଯୁବକ ଜଣଙ୍କ ପଡ଼ିଗଲେ। ତ ଯେହେତୁ ସେ ପଡ଼ିଗଲେ, ତ ଦୌଡ଼ା ପ୍ରତିଯୋଗିତାରୁ ସେ ତାଙ୍କୁ ବାହାର କରିଦିଆଗଲା। ତ ସିଏ ବହୁତ ମନ ଦୁଃଖ କଲେ ଆଉ ଭଗବାନଙ୍କୁ ବହୁତ ରାଗ କଲେ ଭଗବାନଙ୍କ ଉପରେ କି ପ୍ରଭୁ, ଆପଣ ଆଜି ବି ମୋତେ ହରାଇ ଦେଲେ। ଆପଣଙ୍କ ଉପରେ ମୁଁ ଏତେ ବିଶ୍ୱାସ କରୁଥିଲି, କିନ୍ତୁ ଆପଣ ମୋ ଡାକ ଶୁଣିଲେନି। ଆଜି ମୁଁ ପ୍ରତିଯୋଗିତାରେ ଜିତିଥିଲି, ନିଶ୍ଚିନ୍ତ ଭାବରେ ମୁଁ ଜୀବନରେ କିଛି ଉନ୍ନତି କରିପାରିଥାନ୍ତି, ରାଜାଙ୍କ ଠାରୁ କିଛି ପୁରସ୍କାର ପାଇପାରିଥାନ୍ତି। କିନ୍ତୁ ସେ ଏମିତି ଭାବରେ ଭଗବାନଙ୍କୁ ବହୁତ କିଛି କହିଲେ। କିଛି ସମୟ ମଧ୍ୟରେ ପ୍ରତିଯୋଗିତା ଶେଷ ହୋଇଗଲା। ପ୍ରତିଯୋଗିତା ଶେଷ ହେବା ପରେ ଯିଏ ପ୍ରତିଯୋଗିତାରେ ମାନେ ଫାର୍ଷ୍ଟ ହେଲେ, ତ ତାଙ୍କୁ ରାଜା ରାଜ୍ୟରୁ ବହିଷ୍କାର କଲେ। କାହିଁକି ନା ରାଜାଙ୍କର ଇଚ୍ଛା ଥିଲା କି ଯିଏ ତାଙ୍କଠାରୁ ଶକ୍ତିଶାଳୀ ହେଇଥିବ, ତାଙ୍କଠାରୁ ଅଧିକ ବୁଦ୍ଧିମାନ ହେଇଥିବ କିମ୍ବା କୌଣସି ପ୍ରକାର ପ୍ରତିଯୋଗିତାରେ ତାଙ୍କଠାରୁ ଭଲ କରିପାରୁଥିବ, ତ ରାଜା ତାଙ୍କୁ ନିଶ୍ଚିନ୍ତ ଭାବରେ ଏ ରାଜ୍ୟରୁ ହଟେଇ ଦେବେ। ତ ରାଜା ଯେହେତୁ ସେ ରାଜା, ସେ କିଛି ବି କରିପାରିବେ। ତ ସେ ସେମିତି କରିକି ପ୍ରଥମ ହୋଇଥିବା ପ୍ରଜା ଜଣଙ୍କୁ ସେ ରାଜ୍ୟରୁ ବାହାର କରିଦେଲେ। ତ ଏ ଯେଉଁ ପ୍ରଜା ଜଣକ ହାରି ଯାଇଥିଲେ ଆଉ ଭଗବାନଙ୍କ ଉପରେ ଅଭିମାନ କରୁଥିଲେ, ସିଏ ଦେଖିଲେ କି ଇଏ କ'ଣ ହେଲା? ମୁଁ ତ ଭାବୁଥିଲି ମୁଁ ଜିତିଥିଲେ ମୋତେ ପୁରସ୍କାର ମିଳିଥାନ୍ତା, ମୋତେ ବାହା ବାହା ମିଳିଥାନ୍ତା, କିନ୍ତୁ ଇଏ ତ ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଗଲା। ତ ସେ ଠାକୁରଙ୍କୁ ଧନ୍ୟବାଦ ଜଣାଇଲେ କି ହେ ପ୍ରଭୁ, ମୋତେ ଆପଣ ପକାଇଦେବାରୁ ମୁଁ ହାରିଗଲି ଆଉ ଆଜି ମୁଁ ମୋ ରାଜ୍ୟରେ ଅଛି, ନହେଲେ ଆଜି ମୁଁ ମୋ ରାଜ୍ୟରୁ ବାହାରି ଯିବାକୁ ପଡ଼ିଥାନ୍ତା ମୋତେ। ତ ସେଥିପାଇଁ କୁହନ୍ତି, ଭଗବାନ ଯେତେବେଳେ ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି, ଆମ ଭଲ ପାଇଁ କରନ୍ତି। ତ ଭଗବାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ଭରସା ରଖିବା ଉଚିତ। ଜୟ ଜଗନ୍ନାଥ। କାହାଣୀଟି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଦରକାର ପଡ଼ିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।